ମନେ ପଡିବା କଥା କହିଲେ ତ ଆଖିରୁ ଲୁହ ଆସୁଛି। ତେଣୁ ଏଇ ମାଟି କଣ ଆମକୁ ଗଢିଥିଲା ଯୋଉଟାକି ଆମେ ଭାରତ ବିଖ୍ୟାତ ପୁଅ ଜନ୍ମ କରିପାରିଛୁ ଗଢିପାରିଛି କଣ ଯେତେବେଳେ ଜନ୍ମ ହେଲା କେତେ କଣ ହବ ବୋଲି ମୁଁ ଜାଣିନଥିଲି କିନ୍ତୁ ମୁଁ କହୁଛି ଯେ ସେ ଆଜି ଯାହା ହେଇଛି ତାର ଯେମିତି ଗର୍ବ ଯେ ମୋ ମା ପାଇଁ କିଛି ହେଇଛି ମୁଁ ଗର୍ବ କରୁଛି ଯେ ଏଇ ମାଟି ପାଇଁ ମୋର କିଛି ଯଦି ମୁଁ ଗଢି ହେଇଛି। ଆମର ସେତେବେଳେ ହେଡ୍ମିଷ୍ଟ୍ରେସ୍ ଥିଲେ ବିନା ପଣ୍ଡା, ଆମର ହଷ୍ଟେଲରେ ମୁଁ ରହୁଥିଲି, ମୋର ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଥିଲେ କିଏ ଉର୍ମିଳା ଗୁରୁମା ବୋଧେ, ଏମିତି ଯୋଉ ସେମାନଙ୍କର ଯୋଉ ପ୍ରେରଣା ଥିଲା ଆମ ପାଇଁ ଯୋଉ ଅନୁଶାସନ ଥିଲା ଆଜି ବି ଆମେ ସେଇ ଅନୁଶାସନରେ ଅଛୁ, ପିଲାମାନଙ୍କୁ ବି ସେମିତି ଗଢିଛୁ। ତେଣୁ ସ୍କୁଲ ପାଇଁ ସେଇଟା ଯେ ପୁଅ କହୁଥିଲା ଯେ ସବୁବେଳେ ମୋ ମା ବକର ବକର ହୁଏ, ତେଣୁ ଗୋଟେ ଚିନ୍ତା ଆମେ ତ ଏଠୁ ବାହାରି କରି ଗଲୁ ଗୃହିଣୀ ହେଲୁ ଆଉ ଦୁନିଆଟା ଦେଖିଛୁ, ରେଭେନ୍ସା ଗାର୍ଲସ୍କୁଲ ଇଆଠୁ ବିକଶିତ ଦୁନିଆ ଦେଖିଲା ବେଳକୁ ଆଜି ଭାରତ ଦେଖୁଛି। ମୁଁ ଯେତେବେଳେ ଗଲି ଦିଲ୍ଲୀ ମୁଁ କେବେ ବ୍ୟଞ୍ଜନ ଯାଇନଥିଲି, ପ୍ରଥମ ଥର ଗଲି ତାର ବାପା ଯେତେବେଳେ ମନ୍ତ୍ରୀ ଥିଲେ ପ୍ରଥମ ଥର ଗଲି ରାଷ୍ଟ୍ରପତିଙ୍କ ନିମନ୍ତ୍ରଣ କ୍ରମେ ରାଷ୍ଟ୍ରପତି ଡାକିଥିଲେ ପ୍ରଥମ ମନ୍ତ୍ରୀମାନଙ୍କୁ ଭୋଜ ଦେବେ, ତ ମୁଁ ରାଷ୍ଟ୍ରପତି ଭବନ ପ୍ରଥମେ ଦେଖିଥିଲି ମାନେ କୋଉ ମାସରେ 1998। ତ ସବୁ ହେଉଛି ଏଇ ମାଟିର ଗର୍ବ, ସବୁ ହିଁ ମୁଁ ନେଇକି ଆସିଛି, ମୋର ବାପା ମା ଜନ୍ମ ଦେଇଛନ୍ତି ସବୁ କରିଛନ୍ତି, ମୋର ସ୍ୱାମୀ ବି ଦକ୍ଷ ଡକ୍ଟର, ସବୁ ପରେ ବି ମୋର ଭାବୁଛି ଯେ ମୁଁ ଯାହା ହେଇଛି ଏଇ ମାଟି ପାଇଁ ହେଇଛି, ରେଭେନ୍ସା ଗାର୍ଲସ୍ ସ୍କୁଲ ହିଁ ମୋର ମା। ସ୍କୁଲ ଭିତରେ ଆମେ ସବୁ ଆକ୍ଟିଭିଟିଜ ଭାଗ ନେଉଥିଲୁ, ମୁଁ ଖେଳରେ ଭାଗ ନେଉଥିଲି, ମୁଁ ଡିବେଟ୍ କମ୍ପିଟିସନରେ ରହୁଥିଲି, ମୋର ଏନ୍ସିସି ଥିଲା, ମୋର ସମାଜସେବା ଥିଲା, ମୋତେ କ୍ଲାସ୍ର କରିଦେଇଥିଲେ ମାନେ ନର୍ସିଂ ଡିପାର୍ଟମେଣ୍ଟ ବି ମୋ ପାଖରେ ଥିଲା, ତ ସଂଯୋଗ କ୍ରମେ ମୁଁ ଡକ୍ଟରକୁ ବାହା ହେଲି ମୋତେ ଦେଇଥିଲେ। ତ ମୋର ସ୍କୁଲ ପିଲାଙ୍କ ମାନେ ସେତେବେଳେ ମୋର ଗୁରୁମାମାନଙ୍କର ମୋ ପ୍ରତି ଅଗାଢ ବିଶ୍ୱାସ ଥିଲା, ଆମର ଏନ୍ସିସି କ୍ଲାସ୍ ପ୍ୟାରେଡ୍କୁ ଯାଉଥିଲୁ ଯେତେବେଳେ ବାହାରକୁ ବାରବାଟୀ ଷ୍ଟାଡିୟମକୁ ମୁଁ ହିଁ ଥିଲି ଗାଇଡ୍ ପିଲାମାନଙ୍କର, ମୁଁ ଭାବେ ଭାବୁଛି ମୋର ବୟସ ସେତେବେଳେ କେତେ ଥିଲା କିନ୍ତୁ ମୋତେ ଗାଇଡ୍ର ବି ମାନ୍ୟତା ଦିଆ ହଉଥିଲା, ମୋ ଉପରେ ସେତିକି ଗୁରୁମାମାନଙ୍କର ବିଶ୍ୱାସ ଥିଲା, ଯୋଉ ବିଶ୍ୱାସ ନେଇକି ମୁଁ ଆଜି ବି ଚାଲିଛି। ସେ ଗୋଟିଏ ସମୟ ମୋର ଜୀବନର କଣ ପଦବୀ ଆସିଛି କଣ ପଦବୀ ଯାଇଛି କେତେ ଧନ ଆସିଲା କେତେ ନାହିଁ ମୋର କେବେ ଶାଢୀ ଲୋଭ ମୋହ ଗହଣା ନାହିଁ, ଗହଣା ଶାଢୀରେ ମୋର କେବେ ଲୋଭ ମାୟ ନାହିଁ, ମୋର ଗୋଟେ କଥା ମଣିଷ ପଣିଆଟା ବଜାୟ ରହୁ, ମୋର ମୁଁ ନିଜେ ହିଁ ରହେ, ମୋର ପରିଚୟ ମୁଁ ନିଜେ, ଏଇଟା ହିଁ ମୁଁ ବଜାୟ ରଖେ। ସାଙ୍ଗମାନଙ୍କୁ କହିଲେ ସବୁ ଜୁନିୟର ଗୁଡାକ ଅଛନ୍ତି, ମୋର ଜଣେ ସିନିୟର ଅଛନ୍ତି ସୁଦୀପ୍ତା ପାସନ୍ତି, ସେ କୁଟିଆ ସୁଦୀପ୍ତା ଦାସ, ସେ ବି ଥିଲେ ନାଚ ଗୀତ କରନ୍ତି, ସେ ବି ଏନ୍ସିସି ଥିଲେ, ତ ସିଏ କୁଟିଆ ଅଛନ୍ତି, ଆଉ ତ ସବୁ ଜୁନିୟର ପିଲାମାନେ ଅଛନ୍ତି। ଆଉ ସେଇ ତ ମୋର ଗର୍ବ, ସେଇ ତ ଗର୍ବ, ବିଜୟଲକ୍ଷ୍ମୀ ସାହୁ ମନ୍ତ୍ରୀ ଥିଲେ ସେ ଆମର 2 ବର୍ଷ ନା ନା ମୋର 2 ବର୍ଷ ସିନିୟର, ସେ ହଁ ଇଏ ସେ 2 ବର୍ଷ ସିନିୟର ଥିଲେ ବିଜୟଲକ୍ଷ୍ମୀ ସାହୁ, କିନ୍ତୁ ହଷ୍ଟେଲରେ ଥିଲୁ, ହଷ୍ଟେଲରେ ସେ ବି ହଷ୍ଟେଲ ଥିଲେ, ତେଣୁ ହଷ୍ଟେଲର ଜିନିଷ ସେ ବି ବହୁତ ମାନେ ସ୍ମୃତି ମଧୁର, ସ୍ମୃତି ମଧୁର ସେ ଯୋଉଟା ନମସ୍କାର ବହୁତ ଗର୍ବ, ଗର୍ବଟା ସୀମା ନାହିଁ, ସୀମାହୀନ ଗର୍ବ। ତେଣୁ ଆମେ ଯେତେବେଳେ ପାଠ ପଢୁଥିଲୁ ଆମ ଠିକି ରାଧାନାଥ ରଥ ଆସୁଥିଲେ କହିବା ପାଇଁ, କାଳନ୍ଦୀ ପାଣିଗ୍ରାହୀ ଆସୁଥିଲେ ସବୁ ଡିବେଟ, ଆମକୁ ସେତେବେଳେ ଭୋକ ଲାଗୁଥିଲା, 4ଟା ବେଳେ ସମୟ ଦଉଥିଲେ ଏମାନଙ୍କ ବକ୍ତବ୍ୟ, ତ ଆମକୁ ସେତେବେଳେ ଭୋକରେ ପେଟ ଜଳୁଥିଲା, ଆମେ ଭାବୁଥିଲୁ ଏତିକି ବେଳକୁ କଣ ଗୁରୁମା ମାନେ ରଖୁଛନ୍ତି ଟାଇମ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ପଢାପଢି କଲୁ ତାଙ୍କ ଜୀବନୀ ହିଁ ପଢୁଛି, ଏବେ ବି ମୁଁ ପଢୁଛି, ଏବେ ବି ମୁଁ ଓଡ଼ିଶା ମହତାବଙ୍କର ଓଡ଼ିଶା ଇତିହାସ ପଢୁଛି, ମଧୁବାବୁଙ୍କର ବହି ପଢୁଛି, ଏବେ ମୁଁ ମୋ ଟାଇମ ଟାଇମ୍ ମେନଲି ମୋ ଘର ଜଞ୍ଜାଳ ଭିତରେ ମୋର ଟିଭି ଫିଭି ଇତ୍ୟାଦି ଇତ୍ୟାଦି ମୋବାଇଲ ଟିଭି ଅପେକ୍ଷା ମୁଁ ମୋର ପଢିବାକୁ ଟିକେ ଭଲ ପାଏ, ଆଉ ବିଶେଷ କରି ପୁଅ ପାଖରେ ତ ଅନେକ ବହି ଜମା ହେଉଛି, ବହୁତ ଗିଫ୍ଟ ମିଳୁଛି, ତେଣୁ ମୁଁ ସେ ବହି ପଢାପଢି କରେ, ଆଉ ଅଧିକା ଜାଣିବାକୁ ଇଚ୍ଛା ହୁଏ ସ୍କୁଲ ବିଷୟରେ କ'ଣ, ଓଡ଼ିଶା ଇତିହାସ ବିଷୟରେ କ'ଣ, ଏ ଯୋଉ ମହାପୁରୁଷମାନଙ୍କୁ ଆମେ ପାଖରେ ଦେଖୁଥିଲୁ
ସେତେବେଳେ ଭୋକ ଲାଗୁଥିଲା ବୋଲି ତାଙ୍କ କଥା ଗୁଡା କାନରେ ଶୁଭୁ ନଥିଲା, କିନ୍ତୁ ସେ ଏତେ ଏତେ ବଡ ବଡ ମଣିଷ ମାନେ ଆମ ପାଖକୁ ଆସୁଥିଲେ, ମନୋରମା ମହାପାତ୍ର ହୁଅନ୍ତୁ, ସେତେବେଳେ ତ ଆମେ ମୋଟେଇ ଗଣୁ ନଥିଲୁ। ରାଧାନାଥ ରାୟ, ଆମେ ରାଧାନାଥ ରଥ ଏମାନେ କାଇଁ ଖାଇ ସାରିଲା ବେଳେ ମାନେ ସ୍କୁଲ ଛୁଟି ପରେ ଆସୁଛନ୍ତି। ସ୍କୁଲ ପାସ୍ ଆଉଟ୍ ପରେ ମୋର ରିଲେସନ ଗୋଟେ ଦିଟା ଝିଆରିକୁ ମୁଁ ପାଠ ପଢାଇଥିଲି, ଗେଟ୍ ପର୍ଯ୍ୟନ୍ତ ଆସିଥିଲି, ଅନ୍ଦର ପଶିନଥିଲି, ଭିତରେ କେବେ ଆସିନଥିଲି। ଆସିଲି ଯେ ମୁଁ କିନ୍ତୁ ମୁଁ ଯୁଆଡେ ଚାହୁଁଛି ମୋର ପୁରୁଣା ସ୍କୁଲ କିଛି ମୋତେ ଦିଶୁନି, ତ କୁଆଡେ ଭଙ୍ଗାରୁଜା ହେଇଛି, କୁଆଡେ ତ ମୋର ପୁରୁଣା ସ୍କୁଲ, ଆମର କ୍ଲାସ କୁଆଡେ, ମୋର ହଷ୍ଟେଲ କୁଆଡେ, ମୁଁ ହଷ୍ଟେଲ ରହିଥିଲି। ଟ୍ୱିନ୍ ରୁମ୍ ଆମର ଥିଲା, ଆମର ତ ଗୋଟେ ଡ୍ରେସିଂ ରୁମ୍ ଥିଲା, କମନ୍ ଥିଲୁ, ଷ୍ଟଡି ରୁମ୍ ଥିଲା କମନ୍, ବେଡ୍ରୁମ୍ରେ ତ ଥିଲୁ କମନ୍, ଆମର ଆଉ ରୁମ୍ କଣ ଥିଲା, ଆମେ କମନ୍। ବହୁତ ମଜା ହଉଥିଲା, ଆମର ବେଡ୍ରୁମ୍ ପାଖରେ ଦିଟା ବଡ ବଢିଆ ବଉଳ ଗଛ ଥିଲା, ଆମେ ସବୁବେଳେ କିଏ ନବ ସେ ପାଖ ଝରକା ପାଖ ବେଡ୍ ବୋଲିକି ଆମ ଭିତରେ ଥିଲା। ଆଉ ମୁଁ ଛୁଟିରେ ସ୍କୁଲ ଖୋଲିଲେ ମୁଁ ପ୍ରଥମ ହଷ୍ଟେଲ ଆସିଥିଲି, ଆଉ ମୋର ଗାର୍ଡିଆନ ଏତେ ପ୍ରମ୍ପ୍ଟ ଥିଲେ ଯେ ମୁଁ ଛୁଟି ହେଲେ ପ୍ରଥମେ ହିଁ ରିଲିଜ ହଉଥିଲି। ଛୁଟି ହେଲେ ହଷ୍ଟେଲରୁ କିଏ ଯିବ ମୁଁ ହିଁ ପ୍ରଥମ ବ୍ୟକ୍ତି ଯାଉଥିଲି, ଆଉ ହଷ୍ଟେଲ ଏଣ୍ଟ୍ରି ହବ କିଏ ମୁଁ ହିଁ ଆଗ ଏଣ୍ଟ୍ରି ହଉଥିଲି। ଆମେ ଶୃଙ୍ଖଳିତ ଥିଲୁ, ଯୋଉଟାକି ଆମ ଜୀବନରେ ଏବେ ବି ଅଛି, ଆମକୁ ସେ ବିଶୃଙ୍ଖଳା ହେଲେ ଆମେ କହିଦଉଛୁ, ଅପ୍ରିୟ ହଉ ପଛେ ଆମେ ବିଶୃଙ୍ଖଳାଟାକୁ ମାନେ ଇଏ କରୁ। ସିଏ ତ ତାର ମାନେ ମୋର ଆଖି କାନ ନା ପାଉନି ଏତେ ବାଟ କଣ ପାଇଁ, ସେ ଛୋଟ ଥିଲା ଥରେ ରବି ଶାସ୍ତ୍ରୀଙ୍କ ମା ନା କଣ ଖେଳାଳି ଯିଏ ଥିଲେ, ଛୋଟ ଥିଲା ମତେ କହିଲା ଦେଖିଲୁ ତାଙ୍କ ମା ଯୋଗୁ ସେ କେତେ ବଡ ହେଲେ, ମୁଁ କହିଲି ନାଇଁ ରବି ଶାସ୍ତ୍ରୀ ଯୋଗୁ ତାଙ୍କ ମା ଆଜି ପ୍ରସିଦ୍ଧ, ତ ମୁଁ ଆଜି ସେ ଜିନିଷଟା ଅନୁଭବ କରୁଛି ଯେ ଆଜି ସିଏ ତା ପ୍ରସିଦ୍ଧରେ ମୁଁ ବି ପ୍ରସିଦ୍ଧି ଲାଭ କରିଛି। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।